ଭିଜିଲାନ୍ସ ଜାଲରେ କଟକ ବଡ଼ ମେଡିକାଲର ହେମାଟୋଲୋଜି ବିଭାଗର ପ୍ରଫେସର ଡାକ୍ତର ରବୀନ୍ଦ୍ର ଜେନାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ରବୀନ୍ଦ୍ରଙ୍କ ମହାକାଳପାଡ଼ା ଥାନା ବିଜୟନଗର ଗାଁରେ ଚଢ଼ାଉ କରାଯାଇଛି। ଆବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଡାକ୍ତର ରବୀନ୍ଦ୍ର ଜେନାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ରବୀନ୍ଦ୍ରଙ୍କ ମହାକାଳପଡ଼ା ଥାନା ବିଜୟନଗର ଗାଁରେ ମଧ୍ୟ ଚଢ଼ାଉ କରାଯାଇଛି। କଟକ ବଡ଼ ମେଡିକାଲର ହେମାଟୋଲୋଜି ବିଭାଗର ପ୍ରଫେସର ଅଛନ୍ତି ଡାକ୍ତର ରବୀନ୍ଦ୍ର ଜେନା।